ଗୁଣି ବିବାଦରେ ଅରୁଣ ବୋଥ୍ରା ସତ ହୋଇଥିଲେ ସାଂଘାତିକ ପରିହତ୍ୟା ଘଟଣାରେ ଛାତ୍ରଙ୍କୁ 5 ଲକ୍ଷର ପ୍ରଲୋଭନ ଅଭିଯୋଗ ପରିମାଙ୍କ ମୁହଁରେ ଏସ୍ଆଇଟି ତଦନ୍ତକୁ ନେଇ ସନ୍ଦେହ ପଡ଼ିଶା ଘର ପିଲାକୁ କହିଲେ ନିର୍ଦ୍ଦୋଷ ପକ୍କା ଘରକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ପୁରସ୍କାରକୁ ନେଇ ଛାତି ଫୁଲାଉଛି ଶଙ୍ଖ କିନ୍ତୁ ଗରିବଙ୍କ ମୁଣ୍ଡରେ ଏବେ ନାହିଁ ଛାତ 2014 ବିଜେଡି ଇସ୍ତାହାର ପ୍ରତିଶ୍ରୁତି ହେଲା ପ୍ରତାରଣା ବିଭିନ୍ନ ଜିଲ୍ଲାରେ ସ୍ଥିତି ପରଖିଲା ଅର୍ଗସ୍ ମଣ୍ଡିରେ ଚାଲିଛି ଡିଲରଙ୍କ ରାଜ ମନ ମୁତାବକ ରେଟ୍ରେ ବିକ୍ରି ସହିତ କଟନୀ ଛଟନୀ ଡିଲ୍ରେ ନ ରାଜି ହେଲେ ଖୋଲା ଆକାଶ ତଳେ ପଡ଼ି ରହୁଛି ବସ୍ତା ସମ୍ବଲପୁର କୁଚିଣ୍ଡାରେ କାନ୍ଦୁଛି ଚାଷୀ ଜଙ୍ଗଲ ବିଭାଗରେ ବଡ଼ ଦୁର୍ନୀତି ଅଭୟ ପାଠଙ୍କ କାରନାମା ପରେ ବଡ଼ ଖୁଲାସା ସବୁ ଜାଣିକି ବି ଚୁପ୍ ବସିଛନ୍ତି କି ମନ୍ତ୍ରୀ ବିକ୍ରମ ଆରୁଖ ଅର୍ଗସ୍ ହାତରେ ଦୁର୍ନୀତିର ଦସ୍ତାବିଜ କେବେ ତଦନ୍ତ ପରିସରକୁ ଆସିବେ ଜଙ୍ଗଲ ମନ୍ତ୍ରୀ ମାମୁକ୍ତ ହେବ ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ସିଙ୍ଗାରାମ ଜଙ୍ଗଲରେ ଗୁଳି ବିନିମୟ ଯବାନଙ୍କ ଏନକାଉଣ୍ଟରରେ ଟଳିଲେ 2 ହାର୍ଡକୋର ମାଓବାଦୀ ନକ୍ସଲଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଲେ ଡିଜିପି ବ୍ୟାକ୍ଫୁଟ୍ରେ ଥିବା ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି ବିରୋଧୀଙ୍କ ପ୍ରଶ୍ନମାଳର ସାମ୍ନା କରିବାକୁ ଛାମୁଆ ନେତାଙ୍କୁ ଦାୟିତ୍ୱ କାର୍ଯ୍ୟକାରିଣୀ ବୈଠକରେ ବିଜେଡି କରିବ ବ୍ଲୁପ୍ରିଣ୍ଟ ଜନାକ୍ରୋଶ ଦବାଇବାକୁ ଦମ୍ ଲଗାଇବ ଦଳ ଦର୍ଶନକୁ ନେଇ ଦ୍ୱନ୍ଦ୍ୱ 23ରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିରର ଦ୍ୱାର ବାହାର ଜିଲ୍ଲାର ଲୋକଙ୍କ ପାଇଁ କରୋନା ଟେଷ୍ଟକୁ ନାପସନ୍ଦ ନିଷ୍ପତ୍ତି ବଦଳାଇବାକୁ ଭକ୍ତଙ୍କ ନିବେଦନ ଦେଶବ୍ୟାପୀ କୃଷକ ସମାବେଶ କରିବ ବିଜେପି ବିଲ୍କୁ ନେଇ ବିରୋଧୀ ପ୍ରଚାର କରୁଥିବା ଭ୍ରମ ଦୂର କରିବ ଦଳ ଚାଷୀଙ୍କୁ ଭେଟି ଚାଷୀଙ୍କୁ ବୁଝାଇବ ଦେଶର ସବୁ ଜିଲ୍ଲାରେ କରିବ ସଭା ସାମ୍ବାଦିକ ସମ୍ମିଳନୀ ଡିଜିଟାଲ ଇଣ୍ଡିଆ ମିଶନରେ ଆଉ ପାଦେ ଏବେ ଦିନରାତି 24 ଘଣ୍ଟା ଓ ସପ୍ତାହକୁ 7 ଦିନ ମିଳିବ ଆର୍ଟିଜିଏସ୍ ସୁବିଧା 14 ଡିସେମ୍ବର ରାତି 12:30ରୁ ଲାଗୁ ହେବ ନୂଆ ନିୟମ ଏବଂ ଏଥର ଶୁଭିବନି କଂସର ଗର୍ଜନ ମହାମାରୀ ପାଇଁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାତିଲ ଜିଲ୍ଲାପାଳଙ୍କ ସହିତ ଧନୁଯାତ୍ରା କମିଟି ସଦସ୍ୟଙ୍କ ଆଲୋଚନା ପରେ ନିଷ୍ପତ୍ତି ସରକାର ଆର୍ଥିକ ସହାୟତା ପାଇଁ ଗୁହାରି କଲେ କଳାକାର